ଜୟ ପ୍ରସନ୍ନମଣି। ଆସ, ଆଜି ବୁଲିବାକୁ ଯିବା ଆମ ତିଗିରିଆ ଗଡ଼ର ଆରାଧ୍ୟ ଦେବତା ପ୍ରଭୁ ପ୍ରସନ୍ନ ପୁରୁଷ ଦେବଙ୍କ ମନ୍ଦିର। ଆସ, ଯିବା ବୁଲିବାକୁ। ଜୟ ପ୍ରସନ୍ନମଣି। ରଖୁଛି ମୁହିଁ ମଣିମା ଏଇ ନିବେଦନ, ରଖୁଛି ମୁହିଁ। ତିଗିରିଆ ଗଡ଼ଜାତର ପ୍ରଭୁ ପ୍ରସନ୍ନମଣିଙ୍କ ମନ୍ଦିର ଆଉ ବଡ଼ ପଣ୍ଡାଙ୍କ ମୁହଁରୁ କିଛି ଶୁଣିବା ପ୍ରଭୁଙ୍କର ମହିମା ବିଷୟରେ। ଜୟ ଜଗନ୍ନାଥ, ଆସ। ହରି ଓମ୍। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରଭ୍ୟ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଦେଖନ୍ତୁ, ଆର୍ଯ୍ୟଭୂମି ଭାରତବର୍ଷରେ ଗୋଟିଏ ମାତ୍ର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ସେ ହେଉଛି ପୁରୀ। ଆମର ଇଏ ହେଉଛି ଗୁପ୍ତ ଶ୍ରୀକ୍ଷେତ୍ର ତିଗିରିଆ ନିଜିଗଡ଼, ଯେଉଁଠି ବିରାଜମାନ କରିଛନ୍ତି, ଆରାଧ୍ୟ ହେଉଛନ୍ତି ଶ୍ରୀ ଶ୍ରୀ ପ୍ରସନ୍ନ ପୁରୁଷୋତ୍ତମ ଦେବ। ପ୍ରଥମେ କହୁଛି, ସେ କ୍ଷେତ୍ରଟା ଶ୍ରୀକ୍ଷେତ୍ର କାହିଁକି ନା, ମା ମାନେ ଆମର ସୁଦଶା ବ୍ରତ କଲାବେଳେ ମାଙ୍କର 10ଟା ନାମରେ 10ଟା ଗଣ୍ଠି ପକାଇ ସୁଦଶା ବ୍ରତ ଧାରଣ କରନ୍ତି। ଲକ୍ଷ୍ମୀ ପଦ୍ମଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତଶ୍ଚ କ୍ଷୀରାବ୍ଧି ତନୟା ରମା। ମାଙ୍କ ନାଁ ହେଉଛି ଶ୍ରୀ। କିନ୍ତୁ ଯେହେତୁ ମାଙ୍କର ନାଁ ହେଉଛି ଶ୍ରୀ, ତାରି ନାଁରେ ସେ କ୍ଷେତ୍ରଟା ହେଉଛି ଶ୍ରୀକ୍ଷେତ୍ର। ଗଙ୍ଗାୟ ମୁକ୍ତି ଜଳେ ବାରୁଣୀଚ ଜଳେ ସ୍ଥଳେ ଜଳେ ସ୍ଥଳେ ଅନ୍ତରିକ୍ଷ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ। ଗଙ୍ଗାରେ ମୁକ୍ତି ମିଳେ ଜଳରେ, ବାରୁଣୀର ସ୍ଥଳ ଭାଗରେ, କିନ୍ତୁ ଶ୍ରୀକ୍ଷେତ୍ର ଗୋଟେ ଏଭଳି ଧାମ ଯାହାର ଅଣୁପରମାଣୁ ସ୍ପର୍ଶ ଲାଭ କଲେ ନିଜ ଜୀବନର ପାପ ପଙ୍କିଳ ଧୌତ ହୋଇଯାଏ। ଆଚ୍ଛା, ଶ୍ରୀକ୍ଷେତ୍ର ମହିମା। ଇଏ ହେଉଛି ଗୁପ୍ତ ଶ୍ରୀକ୍ଷେତ୍ର, ଯାହା କିମ୍ବଦନ୍ତୀ ଅନୁଯାୟୀ ମୁଁ ଯାହା ଶୁଣିଛି ପୁରୁଣା ଲୋକଙ୍କ ଠାରୁ, 1692 ଖ୍ରୀଷ୍ଟାବ୍ଦରେ ଯେତେବେଳେ ମୋଗଲ ସମ୍ରାଟ ଆକ୍ରମଣ କଲେ ପୁରୀ ଜଗନ୍ନାଥ ମନ୍ଦିର, ସେତିକିବେଳେ ମହାପ୍ରଭୁ ଲୁକାୟତ ଭାବରେ ଆସି ଲୁଚିଥିଲେ ଏଇ ନିଜିଗଡ଼ ତିଗିରିଆ ରାଜ୍ୟରେ। ତତ୍କାଳୀନ ମହାରାଜ ଗଜପତି ମହାରାଜଙ୍କର ଯେହେତୁ ବନ୍ଧୁ, ତାଙ୍କୁ ଲୁଚିବାକୁ ଦାୟିତ୍ୱ ରଖାଇଥିଲା। ମହାପ୍ରଭୁ ଗାଈ ଗିଲ ନଟି ତଳେ ଗୁଡ଼ ଟୋପାଏ ପାଣି ଟୋପାଏରେ ଭୋଗ ପ୍ରସାଦ ଖାଇକି ରହିଯାଇଥିଲେ। ଶ୍ରୀକ୍ଷେତ୍ରର ଧାମ ଯାହା, ଏଠି ମଧ୍ୟ ନୀତିକାନ୍ତି ମଧ୍ୟ ସେଇଆ। ସେ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର, ଇଏ ହେଉଛନ୍ତି ପ୍ରସନ୍ନ ପୁରୁଷୋତ୍ତମ କ୍ଷେତ୍ର। ପ୍ରତିଦିନ ରାତି ପାହିଲେ ଶ୍ରୀକ୍ଷେତ୍ରରେ 60 ପଉଟି ଭୋଗ ହେଲା ବେଳେ ଏଇ ତିଗିରିଆ ଗଡ଼ରେ 60 ମାନେ ପ୍ରତିଦିନ କିନ୍ତୁ ଭୋଗ ହୁଏ। ମହାପ୍ରଭୁଙ୍କର ଏ ହେଉଛି ମହିମା। ବି ଗୋଟେ ମହିମା ଅଛି। ପୁରୀରେ ଯେଉଁଦିନ ରଥ ଟଣା ହୁଏ ପ୍ରଭୁ ପ୍ରସନ୍ନମଣିଙ୍କର, ତା ବାସି ଦିନ ରଥ ଟଣା ହୁଏ। ସେଇଟା ଆସ ଶୁଣିବା ଆମ ବଡ଼ ପଣ୍ଡାଙ୍କ କଥାରୁ, କାହିଁକି ପୁରୀ ପରଦିନ ଏଠି ରଥ ଟଣା ହୁଏ। ତାର ବି ଭାଇ ଗୋଟେ ଅଲୌକିକ ମହିମା ଅଛି। ସେ ମହିମା ସମସ୍ତଙ୍କୁ ଅବଗତ କରାଇବା। ଆସ, ବଡ଼ ପଣ୍ଡାଙ୍କଠୁ ଶୁଣିବା। ଠାକୁରଙ୍କ ତ ମହିମା ଅପାର, ତଥାପି ଆମେ ଭାଇନାଙ୍କ ମୁହଁରୁ କିଛି ଠାକୁରଙ୍କ ମହିମା ବିଷୟରେ ଜାଣିବା। ଆଜ୍ଞା, ଠାକୁରଙ୍କ ମହିମା ବିଷୟରେ କିଛି କହିବେ? ଆମ ତିଗିରିଆର ଯେ ତତ୍କାଳୀନ ରାଜା, ସେ ପୁରୀ ଗଜପତି ମହାରାଜଙ୍କ ପାଖରେ ଶ୍ରୀମନ୍ଦିର ଭିତରେ ପରୀକ୍ଷା ଥିଲେ। ପରୀକ୍ଷା ପୋଷ୍ଟ କ'ଣ କହିଲେ, ପୂଜା ପଣ୍ଡାମାନେ ଠିକ୍ ସେ ପାଠ ଜାଣିଛନ୍ତି ନା ନାହିଁ, ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ ସେ ହେଉଛି ନା ନାହିଁ, ନା କିଛି ତ୍ରୁଟି ରହିଯାଇଛି, ଏ ସବୁର କାମ ହେଉଛନ୍ତି ପରୀକ୍ଷା ମହାରାଜଙ୍କର। ଯେତେବେଳେ ଗଜପତି ମହାରାଜ ଅନୁଭବ କଲେ, ଯେହେତୁ ସାରା ଓଡ଼ିଶାରେ ଛୋଟିଆ ରାଜ୍ୟ ହେଉଛି ତିଗିରିଆଟି, ତେଣୁ ତାଙ୍କର ଆଗରୁ ସମ୍ପର୍କ ଥିଲା। କହିଲେ, ବନ୍ଧୁ, ଆମ ମହାପ୍ରଭୁଙ୍କୁ ମୋଗଲ ସମ୍ରାଟ ଆକ୍ରମଣ କରିବେ ତ ଆପଣ ନେଇକି ଲୁକାୟତ ଭାବେ ରଖିଦିଅନ୍ତୁ। ତେଣୁ ତ ସେତେବେଳୁ ଏଇ ତିଗିରିଆ ରାଜା କ'ଣ କରୁଥିଲେ ନା, ପ୍ରତିଦିନ ଶ୍ରୀକ୍ଷେତ୍ରକୁ ଯାଉଥିଲେ ଦର୍ଶନ କରିବା ପାଇଁ। ଯେହେତୁ ସେ ତିଗିରିଆ ରାଜ୍ୟର ରାଜା ହେଉଛନ୍ତି ଶ୍ରୀକ୍ଷେତ୍ର ଧାମରେ ପରୀକ୍ଷା, ତେଣୁ ସେଠି ମହାପ୍ରଭୁଙ୍କ ଯାତ୍ରାରେ ଇଏ ଯୋଗଦାନ କରନ୍ତି। ତେଣୁ ଗୁଣ୍ଡିଚାବାସୀ, ଆମର ଏଠି ଶ୍ରୀଗୁଣ୍ଡିଚା ବାହୁଡ଼ା ଦଶମୀ ସାରା ଓଡ଼ିଶା, ସାରା ଭାରତବର୍ଷରେ ପାଳନ କଲାବେଳେ କିନ୍ତୁ ତିଗିରିଆ ନିଜିଗଡ଼ରେ ଏକାଦଶୀ ହେଉଛି ଅନ୍ୟ, ତା ବାସି ହିଁ ଯାତ୍ରା ପାଳନ କରାଯାଏ। ଯେତେ ମହିମା ମହାପ୍ରଭୁଙ୍କର କହିଲେ ସେ ଅବର୍ଣ୍ଣନୀୟ ରହିବ। ଅନେକ କାହାଣୀ ତ ଅଛି। ମୋ ଜୀବନରେ ଏଇ ଗଲା 2 ବର୍ଷ ତଳର ଘଟଣା ମୁଁ କହୁଛି। ଆମର ମନ୍ଦିରର ନିୟମ ହେଉଛି ଯେ ମହାପ୍ରଭୁଙ୍କର ପହଡ଼ ପଡ଼ିଲା, ପୁନର୍ବାର ପହଡ଼ ଫିଟିବନି। ଆମେ ତିନି କବାଟ ପହଡ଼ ବନ୍ଦ କରି ଚାଲିଲୁ। ଆମର ଦୁଆରୀ ବୁଢ଼ା ଥାଏ, ତାଙ୍କ ନାଁ ହେଉଛି ବୈରାଗୀ ଦାସ। ସେ ବୁଢ଼ା ସେ କବାଟରେ ଠିଆ ହେଇଛି। ତିନୋଟି ହନୁମାଙ୍କଡ଼ ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏକା ଜବରଦସ୍ତ କଲେ କବାଟ ଖୋଲାଯାଉ। ଆମେ ସମସ୍ତେ ପ୍ରେଜେଣ୍ଟ। ବୁଢ଼ା ଥରିଲାଣି, ମାଙ୍କଡ଼ମାନେ କାମୁଡ଼ି ଦେବେ ବୋଲି। ଜବରଦସ୍ତ କଲେ, ବୁଢ଼ା ସେ କବାଟ ଖୋଲିଦେଲା। ଏଇଠିକି ଆସିଲେ ଭାରି ଜବରଦସ୍ତ କଲେ ବୁଢ଼ାକୁ ଏଇ କବାଟ ଖୋଲିବା ପାଇଁ। ଫେର ବି ଜବରଦସ୍ତ କଲେ ତୃତୀୟ କବାଟ ଖୋଲିବା ପାଇଁ। ତିନୋଟି ଯାକ ହନୁମାଙ୍କଡ଼ ମହାପ୍ରଭୁଙ୍କ ରତ୍ନ ସିଂହାସନ ତଳେ ଆଣ୍ଠୁ ପକାଇ ମୁଣ୍ଡିଆ ମାରିଲେ, ପୁନଃ ଫେରି ଆସିଲେ। ବୁଢ଼ା ଦେଖିଲେ ମାଙ୍କଡ଼ମାନେ ଆସି ମୁଣ୍ଡିଆ ମାରି ଫେରି ଯାଉଛନ୍ତି। ଅନ୍ନ ମହାପ୍ରସାଦ ଥାଳି ଥୁଆ ହେଇଥିଲା। ସେ ଥାଳି ଦେଖେଇଦେଲା ଯେ ଆପଣ ପ୍ରସାଦ ପାଆନ୍ତୁ। ଏ ମାଙ୍କଡ଼, ସେ ଦୁଇ ତିନି ମାଙ୍କଡ଼ ଗୋଟିଏ ନାଖ ଅନ୍ନପ୍ରସାଦ ମୁଣ୍ଡରେ ଲଗେଇକି ମହାପ୍ରଭୁଙ୍କ ନାଁ ଚାଲିଲେ। ଏ କ'ଣ ମହାପ୍ରଭୁଙ୍କର କିଛି କମ୍ ମହିମା କି? ଏତିକି ଆମ ପାଖରେ ମୋବାଇଲ ନଥିଲା, ନହେଲେ ଆମେ ଆପଣମାନଙ୍କୁ ସେତିକିବେଳେ 2 ବର୍ଷ ତଳେ ଦେଖେଇ ଦେଇଥାନ୍ତୁ। କିଛି ନଥିଲା ସେଥିରେ ଖୋଜିଲା ବେଳକୁ। ଏବେ କୁହାଯାଉଛି। ଆଉ ଆଜ୍ଞା, 1692 ଖ୍ରୀଷ୍ଟାବ୍ଦରେ ଯେତେବେଳେ ମହାପ୍ରଭୁ ଏଠିକି ବିଜୟ କଲେ, ତିଗିରିଆ ନିଜିଗଡ଼ରେ ରହିନଥିଲେ। ସେ ରହିଥିଲେ ଶୁଣ୍ଠିପାଳର ଏକ ଗାଈଗିଲ ନଟି ତଳେ ଲୋକାୟତ ଭାବରେ। ତତ୍କାଳୀନ ବୁଢ଼ା ରାଜା ସିନା ଆଣିଛନ୍ତି 1692 ଖ୍ରୀଷ୍ଟାବ୍ଦରୁ, କିନ୍ତୁ ଆମର ଏଠି ଆମ ନିଜିଗଡ଼ ରାଜ୍ୟର ରାଜା ବନମାଳୀ ଚମ୍ପତ ସିଂହ ମହାପାତ୍ର ଏଇ ମନ୍ଦିରକୁ ନିର୍ମାଣ କରିଛନ୍ତି। ସାରା କଟକ ଡିଷ୍ଟ୍ରିକ୍ଟରେ ଯଦି ସବୁଠାରୁ ବଡ଼ ମନ୍ଦିର କୁହାଯାଏ, ତାହେଲେ ସେ ହେଉଛି ପ୍ରସନ୍ନ ପୁରୁଷୋତ୍ତମ ବିଜେ ଏଇ ଶ୍ରୀମନ୍ଦିର ନିଜିଗଡ଼ର। ମନ୍ଦିରର ଉଚ୍ଚତା? ମନ୍ଦିରର ଉଚ୍ଚତା 100 ଫୁଟ। ନୀଳଚକ୍ରର ଉଚ୍ଚତା ହେଉଛି 14 ଫୁଟ। ଏମିତି 114 ଫୁଟ ମାନେ ଉଚ୍ଚତା ହେଉଛି ଆମ ଶ୍ରୀମନ୍ଦିରର, ଗୁପ୍ତ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ପ୍ରସନ୍ନ ପୁରୁଷୋତ୍ତମ ଦେବ। ବେଳେ ଦୋଷୀ ମୁହିଁ ତୁମ୍ଭେ ମହାପ୍ରଭୁ, କ୍ଷମା ଗୋସାଇଁ ମହାପ୍ରଭୁ ହେ। ଶୁଣବାରେ ଦୟା ବହି ମହାପ୍ରଭୁ ହେ। ବଳ ତୁମେ ଦୁର୍ବଳର, ଦରିଦ୍ର ଜନର ଧନ ଭଣ୍ଡାର ମହାପ୍ରଭୁ ହେ। ଆର୍ତ୍ତିର ଆର୍ତ୍ତ ସଂହାର ମହାପ୍ରଭୁ ହେ। ଅପୁତ୍ରୀର ତୁମେ ପୁତ୍ର, ସ୍ୱାମୀହୀନା ନାରୀର ପ୍ରାଣନାଥ ମହାପ୍ରଭୁ ହେ। ଅନ୍ଧର ତୁମେ ତ ନେତ୍ର ମହାପ୍ରଭୁ ହେ। ଜୟ ପ୍ରସନ୍ନମଣି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।